ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ ମଟର କରି ରେସିପି ନେଇ ଆସିଛି। ଏହି ରେସିପିକୁ ଆପଣମାନେ ଓଷା ବାର ବ୍ରତ କରିଥିଲେ ବନେଇ ଖାଇପାରିବେ। ଚାଲନ୍ତୁ, ଏହି ରେସିପି ବନେଇବା ପାଇଁ ଗୋଟେ ବାଉଲରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ କରି ପାଉଡ଼ର ଓ ଅଧା ଚାମଚ ଆମଚୁର ପାଉଡ଼ରକୁ ନେଇଯିବା। ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନେଇ ରଖିଦେବା। ମଟର ଆଳୁ ବନେଇବା ପାଇଁ ଏଠି ମୁଁ ସିଝା ଆଳୁକୁ ନେଇଛି, ଗ୍ରୀନ୍ ମଟର, ଟମାଟୋ, ଅଦା, ଗୋଲମରିଚର ପେଷ୍ଟ, ଶୁଖିଲା ମସଲାର ପେଷ୍ଟ, ତେଜପତ୍ର, କିଛି ଜିରା ଓ ହେଙ୍ଗୁ ନେଇଛି। ଦେଖନ୍ତୁ, ଏଠି କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ତେଜପତ୍ର ଓ ଜିରାକୁ ପକାଇ ନେବା। ଏଠି ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ଜିରା ଭାଜିଗଲା ପରେ ଏବେ ସେଥିରେ ଟମାଟୋ ପିଉରିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶୁଖିଲା ମସଲାର ପେଷ୍ଟକୁ ଦେଇଦେବା। ଏହି ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଏବେ ସେଥିରେ ଗ୍ରୀନ୍ ମଟରକୁ ପକାଇ ନେବା। ମଟର ସିଝିବା ପାଇଁ କଭର କରି ନେବା। ଦେଖନ୍ତୁ, ଏଠି ମଟର ସିଝିଗଲାଣି। ଏବେ ସିଝା ଆଳୁକୁ ପକାଇଦେବା। ଏମିତି ହାତରେ ମ୍ୟାଶ୍ କରି କରି ପକାଇ ନେବେ, ନହେଲେ ଆଳୁକୁ କାଟିକି ପକାଇ ପାରିବେ। ଆଳୁ ଓ ମଟରକୁ ମସଲା ସହିତ 2-3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କଭର କରି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଏହି ତରକାରୀକୁ ଅରୁଆ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଠି ତରକାରୀ ହେଇଯାଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଇଛି। ଗ୍ୟାସକୁ ଅଫ୍ କରିନେବା। ଏଠି ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। Thank you.